ହଁ ଆଜ୍ଞା, ଶାରୀରିକ ସମ୍ପର୍କ ରଖୁ ରଖୁ ଚାଲିଗଲା ଜୀବନ। ଏ ଫଟୋ ଦେଖିଲେ ଲାଗୁଛି ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଦୁଇ ଜଣଙ୍କ ଯୋଡ଼ି ସୁପରହିଟ୍ ଥିଲା। ଦେବରାଜ ପ୍ରଥମେ ଚାକିରି କରିଥିଲା। ପ୍ରଥମ ମାସରେ ଦରମା ଆସିଥିଲା ଆଉ ତାପରେ ପ୍ରେମିକାକୁ କହିଲା, ଆମେ ଯିବା ଓୟୋ ରୁମକୁ ଆଉ ସେଠାରେ ରାତି ସାରା ମଜା କରିବା। ତାପରେ ଆମେ ଶାରୀରିକ ସମ୍ପର୍କ ରଖିବା। ଏମିତି ଅନେକ କିଛି ଭାବି ହୋଟେଲ ଯାଇଥିଲା। କିନ୍ତୁ କିଏ ଜାଣିଥିଲା ସେଇ ହୋଟେଲ ତାର ଶେଷ ଦିନ ବୋଲି। ବହୁତ ଖୁସିରେ ରବିବାର ଦିନ ଓୟୋ ରୁମକୁ ଆସିଥିଲା ଆଉ ସେଠାରେ ଘଟିଗଲା ଏମିତି କିଛି ଘଟଣା। ପ୍ରେମିକା ସହ ରାତିରେ ଖୁବ୍ ମଜା କଲା ଆଉ ସମ୍ପର୍କ ରଖୁ ରଖୁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଅଧା ରାତିରେ ଏମିତି କିଛି ସମ୍ପର୍କ ରଖିଥିଲା ଯେ ଚାଲିଗଲା ଜୀବନ। ଏଇ ହେଉଛି ସେଇ ଓୟୋ ରୁମର ଦୃଶ୍ୟ, ଯେଉଁଠାରେ ପ୍ରେମୀ ଯୁଗଳ ରାତି କାଟୁଥିଲା ଏବଂ ଦୁଇଟା କଣ୍ଡମ ଆଉ ପାଣି ବୋତଲ, ଖାଇବା ଜିନିଷ ସବୁ ଟେବୁଲ ଉପରେ ରଖାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଦୁଇ ଜଣ ଭଦ୍ରକ ରେଲୱେ ଷ୍ଟେସନ ଠାରେ ଏକ ଓୟୋ ରୁମରେ ରାତି କାଟୁଥିଲା। ସେଇ ହୋଟେଲ ରୁମ ଭିତରେ ଦୁଇ ଜଣ ଉଭୟ ମଦ ପିଉଥିଲେ ଆଉ ମଦ ନିଶାରେ ଦୁଇ ଜଣ ଶାରୀରିକ ସମ୍ପର୍କ ରଖୁଥିଲା। ଶାରୀରିକ ସମ୍ପର୍କ ବେଳେ ଏମିତି କ'ଣ ହେଲା, ଦେବରାଜ ଜୀବନ ହାରିଦେଲା। ଏମିତି କ'ଣ ହେଲା ଯେ ଦେବରାଜ ଜୀବନ ହାରିଦେଲା? ଦେବରାଜ ପ୍ରେମିକାକୁ ପଚରାଗଲା ପରେ ଦେବରାଜ ପ୍ରେମିକା କିଛି ଉତ୍ତର ଦେଇନଥିଲେ। ଦେବରାଜଙ୍କର ପ୍ରେମିକକୁ ପୋଲିସ ଏବେ ସନ୍ଦେହ କରୁଛି। ଦେବରାଜଙ୍କ ପ୍ରେମିକ ସହ ଆଉ କାହା ସହିତ ଗୁପ୍ତ ସମ୍ପର୍କ ଥିଲା? ରୁମ୍ ଭିତରେ ଦୃଶ୍ୟ ଦେଖିଲା ପରେ ଲାଗୁଛି ପ୍ରେମିକ ଆଉ ପ୍ରେମିକା ଦୁଇ ଜଣ ମିଶି ବହୁତ ମଦ ପିଉଥିଲା ଏବଂ ବେଡ୍ ସାଇଡ୍ରେ ଦୁଇଟି କଣ୍ଡମ ପଡ଼ିଥିବାରୁ ଦୁଇ ଜଣ ସେକ୍ସ ବି କରୁଥିଲା। ଆଉ ସେକ୍ସ କରିସାରିଲା ପରେ ଦେବରାଜଙ୍କ ଘଟିଗଲା ଏମିତି କିଛି ଘଟଣା। ଦେବରାଜଙ୍କ ଏମିତି ମୃତ୍ୟୁକୁ ନେଇ ପରିବାର ଲୋକ ଗ୍ରହଣ କରିପାରୁ